ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୁନ୍ ମାସର ତୃତୀୟ ସପ୍ତାହର ଅଦ୍ୱିକା ବୈଠକର ରେଜୁଲେସନ୍ଟିକୁ। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 20/6/26 ତାରିଖ ଦିବା 7 ଘଟିକା ସମୟରେ ଆମ ବଡ଼କୁଟୁଣି ଅଙ୍ଗନବାଡ଼ି କେନ୍ଦ୍ର 1 ଠାରେ, ଏଠାରେ ଆପଣମାନେ ନିଜ କେନ୍ଦ୍ରର ନାମଟିକୁ ଲେଖିଦେବେ, ସାପ୍ତାହିକ ଅଦ୍ୱିକା ବୈଠକର ଆୟୋଜନ କରାଗଲା। ଏହି ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଜିକେଏସ୍ ମେମ୍ବର, ଯାଞ୍ଚ କମିଟି, ମାତୃ କମିଟି ମେମ୍ବର, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଇତ୍ୟାଦି ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଝରଣା ସାହୁ ସଖୀ ଏବଂ ଜ୍ୟୋତିଲକ୍ଷ୍ମୀ ସାହୁ ସହେଲି ଭାବରେ ବୈଠକ ପରିଚାଳନାରେ କର୍ମୀଙ୍କୁ ସହଯୋଗ କରିଥିଲେ। ଏଠାରେ ଆପଣମାନେ ନିଜ କେନ୍ଦ୍ରର ସଖୀ ଏବଂ ସହେଲିର ନାମଟିକୁ ଲେଖିଦେବେ। ଜୁନ୍ ମାସର ତୃତୀୟ ସପ୍ତାହର ଟପିକ୍ ଖାଦ୍ୟ ସୁରକ୍ଷାରେ ବ୍ୟକ୍ତିଗତ ସ୍ୱଚ୍ଛତା। ତାହେଲେ ଆସନ୍ତୁ, ଆମେ ବ୍ୟକ୍ତିଗତ ପରିଷ୍କାର ବିଷୟରେ ଆଲୋଚନା କରିବା। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା। ଏକରେ ହେଲା ଶୌଚ ହେବା ପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇବା। ଦୁଇରେ ରାନ୍ଧିବା ପୂର୍ବରୁ ଓ ପରେ, ଖାଦ୍ୟ ଖାଇବା ପୂର୍ବରୁ ଓ ପରେ, ପିଲାମାନଙ୍କୁ ଖାଦ୍ୟ ଦେବା ପୂର୍ବରୁ ଓ ପରେ ହାତ ଭଲ ଭାବରେ ସଫା କରିବା ଆବଶ୍ୟକ। ତିନିରେ ପାଣିକୁ ଘୋଡ଼ାଇ ରଖିବା, ପାଣି କାଢ଼ିବା ସମୟରେ ଡଙ୍କିର ବ୍ୟବହାର କରିବା ଓ ପାଣି କାଢ଼ିବା ସମୟରେ ଯେମିତି ହାତ ଓ ଆଙ୍ଗୁଠି ପାଣିରେ ନ ବୁଡ଼େ, ସେଥିପ୍ରତି ଧ୍ୟାନ ଦେବା। ଚାରିରେ ସବୁଦିନ ଗାଧୋଇବା ତଥା ସଫା ପୋଷାକ ପିନ୍ଧିବା। ପାଞ୍ଚରେ ନିଜର ଲୁଗାପଟା ପୋଖରୀ ପାଣିରେ ସଫା କରିବା ନାହିଁ। ଛଅରେ ଛେପ ଖଙ୍କାର କାନ୍ଥରେ ପକାଇବା ନାହିଁ। ସାତରେ ଗାଧୋଇବା ଘର ଓ ପାଇଖାନାକୁ ପ୍ରତ୍ୟେକ ଦିନ ସଫା କରିବା। ଆଠରେ ନଖ ବଢ଼ିବାକୁ ଦେବା ନାହିଁ। ନଅରେ ପୋଖରୀ, କୂପ, ନଳକୂପ ଚାରିପାଖ ସଫା କରିବା, ସଫା ରଖିବା ତଥା କୂପ ଓ ନଳକୂପ ଆଖପାଖରେ ପାଣି ଜମିବାକୁ ଦେବା ନାହିଁ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନ୍ଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆଜିର ରେଜୁଲେସନ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି।